ରୁଷିଆ ପାଇଁ ଭୀଷଣ ଚାପରେ ଓଡ଼ିଶା ପୋଲିସ। ଭାରତ ଭ୍ରମଣରେ ଆସିଥିବା ରୁଷ ପର୍ଯ୍ୟଟକ ତଥା ଭ୍ଲାଦିମିର୍ କ୍ଷେତ୍ରର ସାଂସଦ ତଥା ପ୍ରତିଷ୍ଠିତ ବ୍ୟବସାୟୀ ପାୱେଲ ଆନ୍ତ୍ରୋପୋ ଓ ତାଙ୍କର ଅନ୍ୟ ଜଣେ ବନ୍ଧୁଙ୍କ ମୃତ୍ୟୁକୁ ନେଇ ବଡ଼ ବିତର୍କ ମୁଣ୍ଡ ଟେକିଲାଣି। 2 ଦିନ ବ୍ୟବଧାନରେ ଦୁଇ ଜଣଙ୍କ ମୃତ୍ୟୁକୁ କେହି ବିଶ୍ୱାସ କରିପାରୁ ନାହାନ୍ତି ସହଜରେ। ସେପଟେ ୟୁକ୍ରେନ୍ ଯୁଦ୍ଧକୁ ନେଇ ରୁଷ ରାଷ୍ଟ୍ରପତି ଭ୍ଲାଦିମିର୍ ପୁଟିନ୍ଙ୍କ ସହିତ ପାୱେଲଙ୍କର ମତଭେଦ ହୋଇଥିବା ଦୃଷ୍ଟିରୁ ଉଭୟଙ୍କର ଆକସ୍ମିକ ମୃତ୍ୟୁ ଘଟଣାକୁ ନେଇ ଆନ୍ତର୍ଜାତୀୟ ସ୍ତରରେ ଅନେକ ବିତର୍କ ଆରମ୍ଭ ହୋଇଛି। ଏପଟେ ଏହି ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ଓଡ଼ିଶା ସରକାରଙ୍କର ମଧ୍ୟ ମୁଣ୍ଡବ୍ୟଥା ବଢ଼ିଲାଣି। ପ୍ରକୃତ ସତ କ'ଣ ତାହା ଖୋଜି ବାହାର କରିବା ଲାଗି ରାଜ୍ୟ ସରକାର ଆଜି ବଡ଼ ନିଷ୍ପତ୍ତି ନେଇଛନ୍ତି। ଉଭୟଙ୍କ ମୃତ୍ୟୁ ଘଟଣାର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ନିର୍ଦ୍ଦେଶ ଦେଇଛି। ଆଜି ପୁଲିସ ଡିଜି ସୁନୀଲ ବଂଶଲ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହା ପୂର୍ବରୁ ଉଭୟ ପର୍ଯ୍ୟଟକ ରହୁଥିବା ରାୟଗଡ଼ାସ୍ଥିତ ହୋଟେଲରେ ପହଞ୍ଚି ପୁଲିସ ବରିଷ୍ଠ ଅଧିକାରୀ ତନାଘନା କରିଥିଲେ। ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ ଓ ରାୟଗଡ଼ା ଏସ୍ପି ବିବେକାନନ୍ଦ ଶର୍ମାଙ୍କ ସହିତ ଯାଇ ତଦନ୍ତ କରିଥିଲେ। ଇତିମଧ୍ୟରେ 2ଟି ବଡ଼ ଘଟଣା ସାମ୍ନାକୁ ଆସିଛି। ଜାତୀୟ ସ୍ତରରେ ଗଣମାଧ୍ୟମ ସୂତ୍ରରୁ ମିଳିଥିବା ସୂଚନା ମୁତାବକ ଏହି ଘଟଣାରେ ରୁଷର କନସୁଲ ଜେନେରାଲ ଆଲେକ୍ସି ଇଡାମକିନ୍ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ପ୍ରାରମ୍ଭିକ ଖବର ଅନୁସାରେ ଯେ ସେ ଝରକାରୁ ଖସି ପଡ଼ିଥିବାର ଖବର ପାଇଛୁ। ଓଡ଼ିଶା ପୁଲିସ ଏହି ସୂଚନା ଦେଇଛି। ତେବେ ଆମେ ତାଙ୍କ ମୃତ୍ୟୁ ତଦନ୍ତକୁ ଅନୁଧ୍ୟାନ କରୁଛୁ। ଏପଟେ ଗତକାଲି ସନ୍ଧ୍ୟାରେ କ୍ରାଇମବ୍ରାଞ୍ଚ ଏକ ଟିମ୍ ରୁଷୀୟ ଦମ୍ପତି ଓ ଟୁରିଷ୍ଟ ଗାଇଡ୍ ଜିତେନ୍ଦ୍ର ସିଂଙ୍କୁ ଭୁବନେଶ୍ୱର କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟକୁ ଆଣି ଜେରା କରୁଛି। ସେମାନେ କେବେ ଓଡ଼ିଶା ଆସିଥିଲେ ଓ କେଉଁଠି ବୁଲିଲେ ଏନେଇ ଗାଇଡ୍ଙ୍କୁ ପଚରାଯାଉଛି।